ନମସ୍କାର, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଲୁଣ ଡବାରେ ଏକ ଲବଙ୍ଗ ପକାଇ ରଖନ୍ତୁ। ଏହି ଉପାୟକୁ ଆପଣେଇ ନେବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସ୍ନାନ କରିବା ସମୟରେ ସାମାନ୍ୟ ଲୁଣ ପାଣିରେ ପକାଇ ସ୍ନାନ କରିବା ଦ୍ୱାରା ଆଳସ୍ୟ ଦୂର ହୋଇଥାଏ, ସତେଜ ଅନୁଭବ ହେବା ସହ କାର୍ଯ୍ୟ କରିବାକୁ ଆଗ୍ରହ ହୋଇଥାଏ। ସୁନା ଆଭୂଷଣ ରଖୁଥିବା ଆଲମିରା ଏହିପରି ଦିଗରେ ରଖନ୍ତୁ ଯେପରି ଆଲମିରାର କବାଟ ଉତ୍ତର ଦିଗକୁ ଖୋଲିବ। ଘରର ଧନ ଏବଂ ଆଭୂଷଣ ରଖିବା ପାଇଁ ଉତ୍ତର ଦିଗ ସବୁଠାରୁ ଶୁଭ ହୋଇଥାଏ। ତାପରେ ସୁନା ଦାନ କରିବା ଦ୍ୱାରା ଶୁଭଙ୍କର ହୋଇଥାଏ, କିନ୍ତୁ ସୁନା ହଜିବା କିମ୍ବା ମିଳିବା ଶୁଭଙ୍କର ନୁହେଁ। ସୁନା ହଜିବା ଦ୍ୱାରା ଅର୍ଥହାନି ହୋଇଥାଏ। ଯଦି ପାରା ବେଳେବେଳେ ଘରେ ଆସି ଘୁମୁରୁଥାଏ, ତେବେ ଏହା ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଏହା ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ଦେଇଥାଏ। ସକାଳେ ପାରା ଘରକୁ ଆସିବା ଧନ ଲାଭର ସଂକେତ ଦେଇଥାଏ। ତାପରେ ବିବାହିତ ମହିଳାମାନେ ସବୁବେଳେ ଦୁଇ ହାତରେ ଦୁଇଟି ହଳଦିଆ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ଏହା ଶୁଭ ହେବା ସହିତ ସ୍ୱାମୀ ଧନବାନ ହୋଇଥାନ୍ତି ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିଥାଏ। ଆପଣ ଯଦି ଘରେ ସୁଖ ଶାନ୍ତି ବୃଦ୍ଧି ଚାହୁଁଛନ୍ତି, ତେବେ ସକାଳୁ ଉଠି ଘରେ ଭକ୍ତି ଗୀତ କିମ୍ବା ଭଜନ କିଛି ସମୟ ପାଇଁ ବଜାଇବା ଦ୍ୱାରା ଆପଣଙ୍କ ବହୁତ ଉନ୍ନତି ହୋଇଥାଏ। ନିଜର ଇଚ୍ଛା ଫୂର୍ତ୍ତି ପାଇଁ ହେଉ କିମ୍ବା ସାମାଜିକ ଦାୟିତ୍ୱ, କୌଣସି ଲୋକଙ୍କୁ କିଛି ଦାନ କରିବା ପରେ ତାହାକୁ ପରିପ୍ରକାଶ କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। କୌଣସି ଜିନିଷ ଯାହା ଚୋରି ହୋଇ ଆସିଥାଏ କିମ୍ବା ଅନ୍ୟାୟ ଉପାୟରେ ଆସିଥାଏ, ସେଥିରୁ କେବେ ବି ଭାଗ ନେବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ ସମସ୍ୟା ଜୀବନରେ ଦେଖାଦେଇଥାଏ। ଘରେ ପଇସା ସଠିକ୍ ସ୍ଥାନରେ ରଖିବା ଉଚିତ ଏବଂ ପଇସାକୁ ଏଠି ସେଠି ରଖିବା ଦ୍ୱାରା ଅଶୁଭ ହୋଇଥାଏ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ସକାଳୁ ଉଠିବା ପରେ କେବେ ବି ବିଛଣା ଅସଜଡ଼ା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦିନଟି ଖରାପରେ ଯାଇଥାଏ ଏବଂ ରାହୁ କେତୁ ଗ୍ରହ ଦୋଷ ଉତ୍ପନ୍ନ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଗୋଡ଼ ଘୋଷାରି ଚାଲିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ରାହୁଙ୍କ ଖରାପ ପ୍ରଭାବ ପଡ଼ିଥାଏ। ଏହା ମନୁଷ୍ୟ ପାଇଁ ମଙ୍ଗଳ ହୋଇନଥାଏ। ତାପରେ ଫ୍ରେଣ୍ଡସ୍, ବଜାରରୁ କୌଣସି ଜିନିଷ କିଣିବା ସମୟରେ କେବେ ବି ପଇସା ଫୋପାଡ଼ିକି ଦେବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଏହି ବ୍ୟକ୍ତିଙ୍କ ପାଖରେ ସବୁବେଳେ ଧନର ଅଭାବ ଦେଖା ଦେଇଥାଏ। ନିୟମିତ ଭାବେ ସକାଳେ ଘରେ ଲାଗିଥିବା ଗଛ ବୃକ୍ଷକୁ ପାଣି ଦେବା ଉଚିତ। ଏହା ଶୁଭ ହୋଇଥାଏ। ଏହାଦ୍ୱାରା ଚିନ୍ତା, ଅବସାଦ ଇତ୍ୟାଦି ସମସ୍ୟା ଦୂର ହେବା ସହିତ ପରିବେଶ ସୁସ୍ଥ ରହିଥାଏ। ତାପରେ ଫ୍ରେଣ୍ଡସ୍, ଗାଧୁଆ ଘରେ ଖାଲି ବାଲ୍ଟି ରଖିବା ଉଚିତ ନୁହେଁ ଏବଂ ରୋଷେଇ ଘରେ ପାଣି ପାତ୍ର ଖାଲି ରଖିବା ଅନୁଚିତ। ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ଏଥିପାଇଁ ଯତ୍ନବାନ ହେବା ନିହାତି ଦରକାର। ତାପରେ ଫ୍ରେଣ୍ଡସ୍, ସକାଳୁ ଉଠିବା ପରେ ପ୍ରଥମେ ବେଡ୍ ଉପରେ ବସି ଚା ପିଇବା ଉଚିତ ନୁହେଁ। ଏହା ଖରାପ ଅଭ୍ୟାସ ହୋଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ ଏବଂ ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି କରିଥାଏ। ଘରକୁ ଆସିଥିବା ଅତିଥିଙ୍କୁ କିମ୍ବା ପରିଜନଙ୍କୁ ସ୍ୱଚ୍ଛ ପାଣି ପ୍ରଦାନ କରିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଘରେ ରାହୁଙ୍କ ଖରାପ ପ୍ରଭାବ ପଡ଼ିନଥାଏ। ଘରେ ଶାନ୍ତି ବନି ରହିଥାଏ। ତାପରେ ଫ୍ରେଣ୍ଡସ୍, ଆବଶ୍ୟକତା ଠାରୁ କମ୍ ପାଣି ପିଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଝାଡ଼ା ସଫା ନ ହେବା, ପେଟ ଜଳାପୋଡ଼ା, ବହ ହଜମ, ଥକ୍କା ଲାଗିବା ଏବଂ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇଥାଏ। ତାପରେ ଫ୍ରେଣ୍ଡସ୍, ପାଣିରେ ଲୁଣ ପକାଇ ଘର ପୋଛା କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଘରୁ କଳହ ଦୂର ହୋଇଥାଏ। ସଫଳତା ପାଇବାକୁ ଇଚ୍ଛା ଥିଲେ ପାଣିରେ ଲୁଣ ପକାଇ ଘର ନିଶ୍ଚୟ ପୋଛନ୍ତୁ। ଏହାଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଘରେ ଅଧିକ ଦିନ ଯାଏଁ ପରିବାର ସଦସ୍ୟଙ୍କ ରୋଗ ଲାଗି ରହୁଥିଲେ ସେହି ବ୍ୟକ୍ତିଙ୍କ ବିଛଣା ତଳେ ଏକ କାଚ ବୋତଲରେ ପାଣିରେ ଲୁଣ ମିଶାଇ ରଖନ୍ତୁ। ଦେଖିବେ, ସେହି ବ୍ୟକ୍ତିଙ୍କର ବହୁତ ଜଲ୍ଦି ସ୍ୱାସ୍ଥ୍ୟ ଉନ୍ନତି ହେବାକୁ ଲାଗିବ। ଶେଷ ଅନୁଚିନ୍ତାଟି ହେଲା, ପତି ପତ୍ନୀଙ୍କ ମଧ୍ୟରେ କଳହ ହେଉଥିଲେ ଏବଂ ଘରେ ଅଶାନ୍ତି ଲାଗି ରହିଥିଲେ ଏକ କାଚ ପାତ୍ର କିମ୍ବା କାଚ ଗ୍ଲାସରେ କିଛି ଲୁଣ ରଖି ଏହାକୁ ଶୟନ କକ୍ଷରେ ରଖନ୍ତୁ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହ ଘରେ ସୁଖ ଶାନ୍ତି ବୃଦ୍ଧି ହେବା ସହିତ ଦମ୍ପତିଙ୍କ ମଧ୍ୟରେ କଳହ ଦୂର ହୋଇଥାଏ।